ଘର ଘରପଡ଼ା ଶୁଣି ବଡ଼ ସାହି ଆମ ଗାଁରେ ନଳକୂଅ ନାହିଁ, କୂଅ ନାହିଁ, କୌଣସି ସରକାରଙ୍କ ପାଣି ସୁବିଧା ନାହିଁ, ଗାଧେଇବା ପାଇଁ ପାଣି ନାହିଁ, ପାଣି ପାଣି ନାହିଁ, ସରକାରଙ୍କଠୁ ଆମେ କୌଣସି ସୁବିଧା ପାଇପାରୁ ନାହିଁ। ଗାଁର ସରକାର ତଦନ୍ତ କରନ୍ତୁ, ତୁରନ୍ତ ତଦନ୍ତ କରନ୍ତୁ। କଲେ ଆମ ଘର ଘରପଡ଼ା ଶୁଣି ବଡ଼ ସାହି ଚାରିଶପଟି ଘର ଆମ ଅଛି, ପାଣି କାଞ୍ଚି କିଛି ନାହିଁ ଆମକୁ, ଆଉ ତାପରେ ଆମକୁ କିଛି ସୁବିଧା ସବୁ କରୁନାହାନ୍ତି। ମାନେ ଗରିବ ଲୋକ କେତେ ବାଟ ଯିବୁ ପାଣି ସବୁଦିନ, ଆଉ ଆମ ଗାଁରେ କୂଅ ନାହିଁ, ନଳକୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ। 4 କିଲୋମିଟର ପାଣି ପାଇଁ ଯାଉଛୁ ଆମେ। ସାର୍ ଗଦି କରୁଛୁ ରାସ୍ତାରେ, ଆମର ଜଳ ନାହିଁ, କୂଅ ନାହିଁ, ନଳକୂଅ ନାହିଁ, କିଛି ନାହିଁ। ସାର୍ ଆମେ ବହୁତ ଅସୁବିଧାରେ ଚଳୁଛୁ, ଆମର କିଛି ଅସୁବିଧା